ପୃଥିବୀ କୁ ମାଡ଼ି ଆସୁଛି ମହାବିପଦ। ଦୋହଲିଲାଣି ପର୍ବତ, ଜଳମଗ୍ନ ହେବ ସାରା ବିଶ୍ୱ। ସୁ ସୁ ଗର୍ଜନା ଶୁଣି ଥରିଲାଣି ପୁରା ଦୁନିଆ। ସଙ୍କଟରେ ଏବେ ପୃଥିବୀ, ମାଡ଼ି ଆସିଲାଣି ମହାପ୍ରଳୟ। ସବୁଠି ମାଡ଼ିବ ସମୁଦ୍ର ପାଣି। ଗୋଟେ ପଟେ ପୃଥିବୀର ତାପମାତ୍ରା ବଢ଼ିବାରେ ଲାଗିଛି, ଆଉ ଗୋଟେ ପଟେ ବରଫ ତରଳିବାରେ ଲାଗିଛି, ଯାହାକି ସ୍ଥଳ ଭାଗକୁ ମାଡ଼ି ଆସୁଛି। ବିଶ୍ୱର ସବୁଠୁ ବଡ଼ ବରଫ ଖଣ୍ଡ ଯାହା ଏବେ ଭାଙ୍ଗି ଯାଇଛି। ଏହି ବରଫ ପାହାଡ଼କୁ ନେଇ ସମସ୍ତେ ଏବେ ଚିନ୍ତାରେ। ଏହି ବରଫ ଖଣ୍ଡ ଭାଙ୍ଗିବାକୁ ନେଇ ବୈଜ୍ଞାନିକମାନେ ବହୁ ଚିନ୍ତାରେ ପଡ଼ିଛନ୍ତି, ଆଉ ଆକଳନ କରୁଛନ୍ତି କି ପୃଥିବୀକୁ ମାଡ଼ି ଆସୁଛି ବଡ଼ ବିପଦ। ଏ ହେଉଛି ସେହି ବରଫ ଖଣ୍ଡ ଯାହାର ନାଁ ହେଉଛି A23A ଗ୍ଲାସିୟର। ସେ ଆଣ୍ଟାର୍କଟିକାରୁ ଅଲଗା ହୋଇ ସମୁଦ୍ର ମଝିରେ ଫସି ରହିଥିଲା। ବର୍ଷ ବର୍ଷ ଧରି ବେଡେଲ ସାଗରରେ ରହିବା ଫଳରେ ଏହା ଏବେ ଜଳବାୟୁ ପରିବର୍ତ୍ତନ ଫଳରେ ତରଳିବାରେ ଲାଗିଛି, ଆଉ ଏହା ପୁଣି ଆଗ ଅପେକ୍ଷା ଖୁବ୍ ଛୋଟ ମଧ୍ୟ ହୋଇଯାଇଛି। ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ଏହା ସମୁଦ୍ର ଭିତରକୁ ଯାଇ ତରଳିବାରେ ଲାଗିଛି, ଆଉ ତା ସହିତ ଏହାର ଆକାର ସମ୍ପୂର୍ଣ୍ଣ ଛୋଟ ହେବାରେ ଲାଗିଛି। ଆଉ ଏହି ଦୃଶ୍ୟକୁ ନେଇ ବୈଜ୍ଞାନିକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଏହି ବରଫ ଖଣ୍ଡ ଦକ୍ଷିଣ ଜର୍ଜିଆ ଦ୍ୱୀପକୁ ବୁଡ଼େଇ ଦେବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଏହି ବରଫ ଖଣ୍ଡ ସାରା ବିଶ୍ୱର ସବୁଠୁ ବଡ଼ ବରଫ ଖଣ୍ଡ ଥିଲା, ଯାହା ଏବେ ତରଳିବାକୁ ଲାଗିଛି, ଯାହାକୁ ଆଖି ଆଗରେ ରଖି ବୈଜ୍ଞାନିକମାନେ ତାଙ୍କ ମତ ପ୍ରକାଶ କରିଲେଣି ଯେ ଏହାଦ୍ୱାରା କୁଆଡ଼େ ସମ୍ପୂର୍ଣ୍ଣ ପୃଥିବୀ ଜଳମଗ୍ନ ହୋଇଯିବ। ଆଉ ଏହି ବରଫ ତରଳିଲେ ଖାଲି ମନୁଷ୍ୟ ନୁହେଁ, ବରଂ ସମ୍ପୂର୍ଣ୍ଣ ବିଶ୍ୱରେ ଥିବା ସମସ୍ତ ପ୍ରାଣୀମାନଙ୍କ ଜୀବନ ସଙ୍କଟରେ ମଧ୍ୟ ପଡ଼ିଯିବ। ତେଣୁ ଦର୍ଶକ ବନ୍ଧୁ, ଏଠାରେ ଆମେ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ଗଛ ଲଗାନ୍ତୁ ଏବଂ ପରିବେଶ ବଞ୍ଚାନ୍ତୁ।